यहाँ हूँ आप देखुए इंदिरा गांधी पार्क जो आईजी पार्क कहूँ आईजी पार्क एटा हूँ एंट्रांस गेट एक्चुअली एंट्रांस एटा टू साइड रे अच्छी जो पटे हेले भी आपण मैंने आसीपारे आम यपटे देखिए जीवा राइट साइड देखिए जीवा ये बहुत किसी जिन अच्छी यार जो मैप अच्छी मैप भी देखेबी आपन को पिला माने आसिक रील्स बनाउछंती तांको वीडियो भी आपण देखि नियंतु जो पुरी मंदिर अच्छी तार किसी मैप बनाई ता विषय आम देखा श्री मंदिर परिक्रमा जो प्रकल्प आप उद्घाटन होता तार ये किसी लिखा तथा मुझे देखा चाहिए डेमो मध्यम देखो श्री मंदिर परिकल्प तार ये हूँ तार डेमो मैपटा इंदिरा गांधी को नारे पार्क कराई आईजी पार्क दी आपण मैंने इवनिंग टाइम रे आसीपारे सकाळ 5टा रु संध्या 9टा पर्यंत एटा खोला रोचे बहुत भल जगह एक्चुअली माइंड फ्रेश करने भी ये आराम से आसतु बुलिकी जी आप मैंने देखुवे यहाँ हूँ आईजी पार्क रो दृश्य भुवनेश्वर मझे यहाँ अच्छी आईजी पार्क जो पिला आरंभ कर समस्त बुलिया आसते बहुत मनोरम दृश्य जगह आपण मैंने आसतु बुलतु आपको किसी वीडियो माध्यम देखा चाहिए बढ़िया पानी रो किसी व्यवस्था कराई अपन नहीं बंद अच्छे स्टार्ट हो कम कम सरले आसवे आपण मैंने बुलिकी जी बहुत बढ़िया लगे ब्लॉग कर ब्लॉग परिवार लोक मैंने आसुँच एक्चुअली ये कम कर तो खरा बहुत हो तेणु ये बसिक रेस्ट नौ
ପିଲାମାନେ ତ ଆସୁଛନ୍ତି, ଭାଇ ଭଉଣୀ ମାନେ ଫ୍ୟାମିଲି ବି ଆସୁଛନ୍ତି ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ ବୁଲିକି ଯିବେ। ଏ ଜଣେ ଆମ ଭାଇ ଶୋଇଛନ୍ତି, ତାଙ୍କୁ ପଚାରିବା କେଉଁଠୁ ଆସିଛନ୍ତି। ଭାଇ ନମସ୍କାର, କେଉଁଠୁ ଆସିଛନ୍ତି? ଆଇଜିକ୍ ପାର୍କରେ ଏମିତି ଆପଣ ଶୋଇଛନ୍ତି? ଭାଇ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ଇଣ୍ଟରଭ୍ୟୁ ସରିଲାଣି ଆପଣଙ୍କର? ନାଇଁ ସରିନି, କାଲି ଅଛି। ଆଜି ଥିଲା ଘୁଞ୍ଚି ଯାଇଛି କାଲି। ଆପଣଙ୍କ ଘର ଏଇଠି ପାଖରେ ନା ଦୂରରେ? ନାଇଁ ମୟୂରଭଞ୍ଜ। ମୟୂରଭଞ୍ଜ ତେଳପଳପୁର। କାଣ ପାଇଁ ଆସିଛ? ଆସି ଇଣ୍ଟରଭ୍ୟୁ ଦେବା ପାଇଁ। ଆଚ୍ଛା, ହଉ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଇକି ଆଜି ରହିବେ ନା ପଳେଇବେ? କାଲି ସରିଲା ପରେ ପଳେଇବି। ଆଜି ରହିବା ପାଇଁ କୋଉଠି ବ୍ୟବସ୍ଥା କରିଛନ୍ତି ନା ପାର୍କରେ ରହିଯିବେ? ପ୍ଲାଟଫର୍ମରେ ରହିଯିବା। ସେମିତି କାହିଁ? ଦେଖନ୍ତୁ ଭାଇମାନେ, ଓଡ଼ିଶାର ପରିସ୍ଥିତି ଯାହା ବର୍ତ୍ତମାନ, ମାନେ ଆମେ ସରକାର ଉପରେ ସରକାର ତିଆରି କରି ଚାଲିଛେ, ଭୋଟ ଦେଇ ଚାଲିଛେ, କିନ୍ତୁ ଭାଇମାନଙ୍କ ଅବସ୍ଥା ଦେଖନ୍ତୁ, ରୋଜଗାର କ୍ଷମ ହେଇପାରୁନାହାନ୍ତି। ମୟୂରଭଞ୍ଜରୁ ଆସିକି ଏଠି ଇଣ୍ଟରଭ୍ୟୁ କରି ଅଛନ୍ତି, ଏଠି ରେଷ୍ଟ ନେଉଛନ୍ତି, ପୁଣି କହୁଛନ୍ତି ସେମାନେ ପ୍ଲାଟଫର୍ମରେ ବି ଶୋଇବେ। ବହୁତ ଦୁଃଖର କଥା। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଭାଇ, ଯେଉଁ ଏତେ ବର୍ଷ ହେଲା ଇଲେକ୍ସନ୍ ପାଇଁ ଆପଣ ଭୋଟିଂ ଦେଉଛନ୍ତି, ଏଥର ଭାବି ଚିନ୍ତିକି ଭୋଟ ଦେବେ, ତାକି ଯେମିତି ଆପଣଙ୍କର ସୁଖ ଦୁଃଖରେ ଯେମିତି ସେ ଛିଡ଼ା ହେବ। ବୁଝିଲେ? ଆଜ୍ଞା, ଧନ୍ୟବାଦ। ଦେଖୁଥିଲେ ମାନେ ପିଲାମାନେ କାହିଁ ଦୂରରୁ ଆସିକି ଭୁବନେଶ୍ୱର ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ତାକି ଚାକିରି ଖଣ୍ଡେ ପାଇଲେ ଘର ପରିବାର, ସ୍ତ୍ରୀ ଛୁଆ ପିଲାଙ୍କୁ ସବୁ କେମିତି ଭଲରେ ରଖିବେ। କିନ୍ତୁ ଏଠିକାର ପରିସ୍ଥିତି ଭାରି ଭୟଙ୍କର। ବସ୍ ଗୋଟିଏ ଜିନିଷ ଭଲ କ'ଣ, ପାର୍କ ହେଇଛି, ଖରା ତାପରେ ଏଠି ବଞ୍ଚିବା ପାଇଁ, ରହିବା ପାଇଁ ସୁବିଧା ଟିକେ ହେଇଯାଉଛି ସେମାନଙ୍କୁ। କିନ୍ତୁ ଆମକୁ ଚିନ୍ତା କରିବା ଦରକାର କେଉଁଟା ଠିକ୍ କେଉଁଟା ଭୁଲ, ସେଇ ହିସାବରେ ଓଡ଼ିଶା ଜଣେ ନାଗରିକ ହିସାବରେ ଆମକୁ କରିବା। ଚାଲନ୍ତୁ, ଆକ୍ଚୁଆଲି ଏଠି ଇଲେକ୍ସନ୍ର କିଛି ଆଲୋଚନା କରିବାଟା ଠିକ୍ ହେବନି, ଯେହେତୁ ଆମେ ଆସିଛୁ ପାର୍କ ବୁଲିବା ପାଇଁ ଏବଂ ଭୁବନେଶ୍ୱରରେ ପାର୍କ ଅଛି ବୋଲି ଆପଣମାନେ ଜାଣନ୍ତୁ। ଏଠି ପାଣିର ବ୍ୟବସ୍ଥା ଅଛି, ଆସିକି ଏଠି ପାଣି ବି ପିଇପାରିବେ, ପାନୀୟ ଜଳ, ଡ୍ରିଙ୍କିଂ ୱାଟର। ଯିବା ଆମେ ପିଲାମାନେ ସେଠି କ'ଣ ଫଟୋ ଉଠାଉଛନ୍ତି ସେଠି ଦେଖିବା, ନିଜେ ବି ଗୋଟେ ଫଟୋ ଉଠେଇକି ଆସିବା। ଏଠି ଆକ୍ଚୁଆଲି ଆପଣ ଦେଖିବାର କଥା ହେଉଛି, ଗାଁରେ ଲୋକମାନେ ସବୁ ପାଦରେ ଚାଲନ୍ତି, କିନ୍ତୁ ଏଠି ସହରୀ ବାବୁ ଭାଇମାନଙ୍କ ପାଇଁ ବନା ହେଇଛି ପାଦରେ ଚାଲିବେ। ଚାଲ, ସହର କଥା, ସମସ୍ତେ ଆସିକି ଏଠି ବୁଲାବୁଲି କରୁଛନ୍ତି। ଆପଣମାନେ କେତେବେଳେ ଆସିକି ବୁଲି ଯାଆନ୍ତୁ, ଯେଉଁମାନେ ସବୁ ଗାଁରୁ ବାହାରୁ ଆସିଛନ୍ତି, ଭୁବନେଶ୍ୱର ରହୁଛନ୍ତି, ବ୍ୟତିବ୍ୟସ୍ତ ସମୟ କାଢ଼ିକି ଟିକେ କେତେବେଳେ ପାର୍କ ଆଡ଼େ ଆସିକି ମାଇଣ୍ଡ ଫ୍ରେଶ୍ କରିଯାଆନ୍ତୁ। ଏକୁଟିଆ ଅଛନ୍ତି, ଆସନ୍ତୁ, ଫ୍ରେଣ୍ଡ ସହିତ ଆସନ୍ତୁ। ଏଠି କିଛି ଏମିତି ବ୍ୟବସ୍ଥା ଅଛି, ଏକ୍ସରସାଇଜ୍ ବି ଆପଣ କରିପାରିବେ। ପାର୍କ ସହିତ ଏକ୍ସରସାଇଜ୍ ବ୍ୟବସ୍ଥା ବି ଅଛି, ୟୋଗା କରିବା ପାଇଁ ବି ଏଠି ଜାଗା ଅଛି, ମଉସାମାନେ ଆସୁଛନ୍ତି ଏଠି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଢେର ମାତ୍ରାରେ ସେୟାର କରିବେ, ତାକି ସମସ୍ତଙ୍କ ପାଖରେ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁ ଯେମିତି। ହେଲେ ଆମକୁ ଖୁସି ଲାଗିବ ଯେ ଆମେ ଏମିତି ଭିଡ଼ିଓ ଗୋଟେ କରିକି ଆପଣଙ୍କୁ ଦେଖାଇ ପାରିବା। ଏଇ ଦେଖନ୍ତୁ, ଆମ ପାଇଁ ଗାଁରୁ ଆସିଥିବା କିଛି ଲୋକ କେତେ ପରିଶ୍ରମ କରୁଛନ୍ତି, ଗଛର ଯତ୍ନ ନେଉଛନ୍ତି। ଆମେ ଗଛ କାଟି ଦେଉଛୁ, କିନ୍ତୁ ଏଠି ଲୋକମାନେ ବହୁତ ପରିଶ୍ରମ କରିକି ଗଛ ଚାରିପଟେ କେମିତି ମାଟି କରିକି ସାର ଦେଇକି ପାଣି ଦେଉଛନ୍ତି।